ଅକାତକାତ ପାଣି ମଧ୍ୟରେ ଚାଲିଛି ଡଙ୍ଗା, ଆଉ ଡଙ୍ଗାରେ ଅଛି ଦୁଇଟି କାର ସହ କିଛି ମୋଟରସାଇକେଲ ଏବଂ ତା ସହ ଅଛନ୍ତି ଅନେକ ଲୋକ। ଏଭଳି ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ଦୃଶ୍ୟ ହେଉଛି ଚିଲିକାର। ଏଠାରେ ଡଙ୍ଗାରେ ଲୋକେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ନିଜେ ଯାତ୍ରା କରିବା ସହ କ୍ଷମତାଠାରୁ ଅଧିକ ଓଜନର ଯାନବାହନକୁ ମଧ୍ୟ ଡଙ୍ଗାରେ ନେଉଛନ୍ତି। ଏଠାରେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଡଙ୍ଗାରେ ଚିଲିକା ପାର ହେଉଛି କାର, କିନ୍ତୁ ଏ ସବୁକୁ ଦେଖି ଚୁପ୍ ରହିଛି ପ୍ରଶାସନ। ଏଠାରେ ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆବଶ୍ୟକତା ଠାରୁ ଅଧିକ ଓଜନର ଭାରିଯାନ ପାଇଁ ଅନୁମତି ନଥିଲା ବେଳେ ଦୁଇଟି କାର ଯିବାକୁ ଅନୁମତି ଦେଲା କିଏ? ଯଦି ଆଜି କୌଣସି ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? କାରଣ ବାରମ୍ବାର ଏପରି ଅନେକ ଅଘଟଣ ଅତୀତରେ ଘଟିଛି। ତେବେ ଏଥିପ୍ରତି ପ୍ରଶାସନ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି? ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।